ବିଜେଡ଼ି ଏବଂ ବିଜେପିର ସମ୍ପର୍କ ହେଉଛି ନୂଆ ନୂଆ। 2000-2009 ପର୍ଯ୍ୟନ୍ତ ସେମାନେ ମିଶିକରି ଓଡ଼ିଶାରେ ଶାସନ କରୁଥିଲେ ଏବଂ ସେମାନଙ୍କ ଶାସନ ସମୟରେ ଯାହା କିଛି ଘଟିଛି ଆପଣମାନେ ଆମଠୁ ଅଧିକ ଜାଣିଛନ୍ତି। ତାଙ୍କ ସମୟରେ ହେଇଥିଲା ସେ ବେଦାନ୍ତ ଇସ୍ୟୁ, ଆପଣମାନେ ଜାଣିଥିବେ। ସେତେବେଳେ ସୁପ୍ରିମକୋର୍ଟର ମାନ୍ୟବର ସୁପ୍ରିମକୋର୍ଟର ଷ୍ଟ୍ରିକ୍ଚର ମଧ୍ୟ ଆସିସାରିଛି, ଆଉ ସେତେବେଳେ ବିଜେପି ଏବଂ ବିଜେଡ଼ି ଦୁଇ ଜଣ ଯାକ ମିଶିକରି ଥିଲେ, ଆଜି ପର୍ଯ୍ୟନ୍ତ ସେ ଜମି ବି ଆଜି ଫେରାଇ ନାହାନ୍ତି। ନବଦା ସତ୍ୟାକାଣ୍ଡ, ଗୋଟେ କ୍ୟାବିନେଟ୍ ମିନିଷ୍ଟର ତାର ହତ୍ୟାକାଣ୍ଡ ହେଇ ଏଠି ହେଇଗଲା ଓଡ଼ିଶାରେ, ନା ସେଣ୍ଟ୍ରାଲ ବିଜେପି ପାଲା ଆସିକି ତାଙ୍କୁ ସାହାଯ୍ୟ କଲେ, ନା ସିବିଆଇ ଆସିଲା, ନା କିଏ ଆସିଲା। ମମିତା ମେହର ମର୍ଡର କେସ୍ ଆପଣ ଦେଖନ୍ତୁ, ସେଥିରେ ମଧ୍ୟ ଚୁପ୍ ହେଇକି ରହିଗଲେ ସେମାନେ, ଆଜି ପର୍ଯ୍ୟନ୍ତ ତାର କିଛି ହେଲାନି, ବାସ୍ ସଜା ହେଇଗଲା, ଏପରିକି ରହିଗଲେ, ନୋ ସିବିଆଇ ନଥିଙ୍ଗ, କେହି ଆସିପାରି ତାଙ୍କୁ ସମର୍ଥନ କରିପାରିଲେ ନାହିଁ। ଚିଟ୍ଫଣ୍ଡ କେସ୍ଠୁ ଆରମ୍ଭ କରି ମାଇନିଂ ସ୍କାମ୍ଠୁ ଆରମ୍ଭ କରି ସବୁକିଛି ହେଇଗଲା, କିନ୍ତୁ ସେଠୁ ସିବିଆଇ ଆସିକି କେବଳ ଫୋନ୍ କରି ଚାଲିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କିଛି କାର୍ଯ୍ୟକ୍ରମ କରିପାରିଲେ ନାହିଁ। କେବଳ 60,000 କୋଟି ଟଙ୍କାର ଯେଉଁଟା ଫାଇନ୍ ହେଲା, ସେଇଟା ବି ପୁରା ପଇସା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ନନ୍ ଅଫିସିଆଲି ଦେଖିବାକୁ ହେଲେ 2,00,000 ଉର୍ଦ୍ଧ୍ୱ କୋଟି ଟଙ୍କାର ମାଇନ୍ ସ୍କାମ୍ ହେଇଛି ଓଡ଼ିଶାରେ ବୋଲି ସମସ୍ତେ ଜାଣନ୍ତି। ଏହି ପ୍ରକାର ଭାବରେ ଅଶ୍ୱିନୀ ବୈଷ୍ଣବ ଯେ ରାଜ୍ୟସଭା ପ୍ରାର୍ଥୀ ଭାବେ ବିଜେପି ଦେଲା ଏବଂ ତାକୁ ବିଜେଡ଼ି ସମର୍ଥନ କରିକି ରଖିଲେ, ଯେଉଁ ଚାଷୀ ବିଲ୍ ଆସିଲା କେନ୍ଦ୍ରରେ ଆଣିଲା ବିଜେପି, ତାକୁ ବିଜେଡ଼ି ସେଠି ତାକୁ ସମର୍ଥନ କଲେ। ବିଜେଡ଼ିର ଏମ୍ପି ମାନେ ସମସ୍ତେ ଯାଇକି ସେଠି ବିଜେପିରେ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଉଛି, ସଦାସର୍ବଦା ସେମାନଙ୍କୁ ସେମାନେ ସପୋର୍ଟ କରିକରି ଆସୁଛନ୍ତି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି କଂଗ୍ରେସ ଦଳ ତରଫରୁ, ଡକ୍ଟର ଅଜୟ କୁମାର ଯାହା ଯାହା ଆପଣମାନଙ୍କୁ କହିଯାଇଛନ୍ତି ନିରାଟ ସତ କଥା, ଏବଂ ଆଗାମୀ ଦିନରେ ଯେଉଁଟା ହେବାକୁ ଯାଉଛି ଏଇ ଦୁଇ ଜଣ ଯାକ ମିଶିକରି ଇଲେକ୍ସନ୍ ଲଢ଼ିବେ, ଏବଂ ଆଉ ଗୁପ୍ତ ବୁଝାମଣା ଯେଉଁଟା ରହିଛି ସେଇଟା ଆଉ ନୁହଁ। ବିଜେଡ଼ି ଏବଂ ବିଜେପିର ବିକଳ୍ପ ଏକମାତ୍ର ଦଳ ହେଉଛି ସେଇଟା କଂଗ୍ରେସ। ମୁଁ ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହିଛି, ବିଜେଡ଼ିର ଯେଉଁ 24 ବର୍ଷ ଶାସନରେ ଯେଉଁ ପ୍ରକାର ଅନ୍ୟ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଯେଉଁ ଇଲେକ୍ଟ୍ରିକ୍ ସ୍କାମ୍ଠୁ ଆରମ୍ଭ କରି 20,000 କୋଟି ଟଙ୍କା ଦେଇଥିଲେ ଆଗରୁ, ଏବେ ପୁଣି 15,000 କୋଟି ଟଙ୍କା ଦେବାକୁ ଯୋଜନା କରିଛନ୍ତି, ଏବଂ ବାହାରୁ ଯେତେ କଣ୍ଟ୍ରାକ୍ଟର ଆସିକରି ଏଠି କରୁଛନ୍ତି କାମଧାମ, ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ ଖାଲି ଇଟା ଏବଂ ବାଲି ବୋହିବା ପାଇଁ ସୁଯୋଗ ଦିଆଯାଇଛି, ଯେଉଁଟାକି ଓଡ଼ିଶା ଲୋକେ ବରଦାସ୍ତ କରିବେ ନାହିଁ, କିମ୍ବା ଆମେ କରେଇ ଦେବାକୁ ଚାହୁଁନୁ କି କରେଇ ଦେବୁ ନାହିଁ। କଂଗ୍ରେସ ପୁରା ଦୃଢ଼ ଭାବେ ଠିଆ ହୋଇଛି ଓଡ଼ିଶାବାସୀଙ୍କର ପଛଆଡ଼େ, ଏବଂ କଂଗ୍ରେସ ସେଥିପାଇଁ ରାଜରାସ୍ତାରେ ଓହ୍ଲାଇବ। ଓଡ଼ିଶାର ଯେଉଁ ଦାବି ଯାକ ରହିଛି, ଜନସାଧାରଣଙ୍କର ଯେଉଁ ନ୍ୟାର୍ଯ୍ୟ ଦାବି ଯାକ ରହିଛି, ଯଦି ତାଙ୍କର ଠିକ୍ ଭାବରେ ତାଙ୍କ କାର୍ଯ୍ୟ କରିବା ପାଇଁ ତାଙ୍କର ଇଚ୍ଛାଶକ୍ତି ଅଛି, ଯେଉଁ ଲୋକର ଭିଜନ ନାହିଁ, କିଛି ନାହିଁ, ନଥିଙ୍ଗ, 24 ବର୍ଷ ଭିତରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ କରିଦେଲେ, ପରିଣତ କରିଦେଲେ, ଯାହା ବିଜେପି କହିଲା ତାହା ସେ ବିଜେଡ଼ି କରୁଛି। ବିଜେଡ଼ି ଏବଂ ବିଜେପି ଭାଇ ଭାଇ, ଆଉ ଏମାନେ ଓଡ଼ିଶାକୁ ବର୍ତ୍ତମାନ ଯେଉଁ ପ୍ରକାର ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛନ୍ତି, ତାକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେନି। ଆଗାମୀ 2024 ନିର୍ବାଚନରେ ତାର ବଦଲା ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ଦେବେ, ଏଇଟା ସମସ୍ତେ ଜାଣିସାରିଲେଣି। ତେଣୁକରି ଯୁଆଡ଼େ ଗଲେ ବି ଯେମିତି 1,000,000 ଲୋକର ସମର୍ଥନ ମିଳୁଛି କଂଗ୍ରେସ ଦଳକୁ, କାଲି କଳାହାଣ୍ଡି ଜିଲ୍ଲାରୁ ଆମେ ଆସିଲା ପରେ ଭକ୍ତ ବାବୁ ସେଠି ଯେଉଁଟା ଥିଲେ ତାଙ୍କର ନେତୃତ୍ୱରେ ହାରାହାରି 20,000 ଅଧିକ ଲୋକର କାଲି ମିଟିଂ ଥିଲା, ମୁଁ ଏବଂ ଡକ୍ଟର ଅଜୟ କୁମାର ମଧ୍ୟ ସେଠିକି ଯାଇକି ଫେରୁଛୁ। ଆମେ ଯେଉଁ ଜନସମର୍ଥନ କଂଗ୍ରେସ ପ୍ରତି ମିଳୁଛି, ସେଥିପାଇଁ ଏ ବିଜେଡ଼ି ବିଜେପି ଯେଉଁଟା ଛାନିଆ ହେଇକି ଦୁଇ ଜଣ ଯାକ ମିଶିକରି ଅଛନ୍ତି, ଏବଂ ତାର ଆଜି ଯେଉଁଟା ଡକ୍ଟର ଅଜୟ କୁମାର ଜୀ କହିଲେ, ତାକୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆଉ ଏହି ପ୍ରକାର ଭାବରେ ସେମାନେ ଅଛନ୍ତି। ତାର ଏକମାତ୍ର ଦଳ ହେଉଛି ବିକଳ୍ପ ଦଳ, କଂଗ୍ରେସ ଦଳ। ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଦଳ ପ୍ରତି ଜନସାଧାରଣଙ୍କର ସମର୍ଥନ ରହିବ ଏବଂ ଆଶୀର୍ବାଦ ରହିବ, ଏବଂ ପରିବର୍ତ୍ତନ ସୁନିଶ୍ଚିତ। ଯେଉଁଟା ଆମେ ଆଗରୁ କହିଯାଇଛୁ, ପରିବର୍ତ୍ତନର ଗୋଟେ ଲହର ଆରମ୍ଭ ହୋଇଗଲାଣି, ଏବଂ ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ।